स्वामी कहे मत लाज लगे गोटे कथ बुझी पारे सका हवा क्षण तुमको मद किए कि सका बाध्य कले तो मुझे मना कर मुझे मना कर स्त्री तुलसी सी राग दिवन मत पीओ नहीं ना स्त्री कथा मद छाड़देलु आम सांग गुड़ा नु तुम तो ना भारी भद्र लोकटा ना तुम भारी भद्र लोकटा केमी तुम भल लगुच गाँ मझे तुम्हें शोधुची देखु पुणे एपट सेपट कर लाज लगनी तुमको पिलाने छोट छोट हो कल सका जो स्कूल जी कहे मो बाप गोटे मदुआ तुम मुह उठे देखी पार तो बहुत खराब लगे जानी पुणे पीऊ के सकाल पीक मत रात बारटा आस माज ये कौन मुझ तुम चाकरणी कौन मुझ तुम घर कौन मुझे तुम कल मोबाइल टी पी बस देखु मैं सका पची जाए ना गोटे भल पाए तुमने तुम भल पाइबा मत दरकार नाई आज जाऊ मद सका पीच ए मु भगवान को डाकुची से षोल चकिया मड़े कि मरी पछे जाओ मद पी के घर को आसब ना आसबनी केमी कह तुम डेली कथा कह छाड़ी आस मद छाड़ आस मद टोटाल बेहना जी से मद दुकान आगे बोमा पकईदे दीटा सला मद दुकान अच्छी मुझ पीऊँ मो स्त्री मत रागुच ठीक अच्छे शुण मु पीबनी आस घर को जा घर को घर बाहर एवे क्षण घर बाहर मद पीके आसी थो मो घर को जमा एंट्री करदेवी भलि कहीदे मुझ तुमको बाहर मो घर देखु कौन मत देख गोटे रू मुंडे देखु बाहर घर सरकार खाली मदटा को बंद कर दिखते मो हाथ जो अनुरोध कर सरकार ए मदटा को बंद करदे हेनी दादा निटा हूँ फुटनटा तुम खटा कथा कहते टमाटर खटा कथ कह यहाँ फुटनटा निहाती पड़ा आवश्यक आ तुम नौन कहीं थर जी पुणे थे आसो एगुट मतलब भल लगुनि जदि खुड़ी आउ थे पठेले मत कह नहीं जाओ मो कथ मान नहीं जाओ दस थर जावास करमक भल लगुच जाओ ये लक्ष्मण हाँ। सुनिली तो दुकान रे तू तमाखु द्रव्य तथा गुटका पान सिगरेट बिकुचु तू जानिचु यह स्वास्थ्य पक्षे हानिकारक टीवी रे एडवर्टाइज दउचि सबुआडे प्रचार होउचि कांथ बाडरे प्रचार हेला फल तू कहीं सब बिक्री कर टोका युवगोष्ठी मान को कहीं तू प्रथम नष्ट करुचु जार फल से प्रफुल्लित हे कैंसर रोग तू कहीं करुचु कौन मुझे गुटका बिकुचु कौटी मो दुकान सारा आखि बुले कौ कौ कण गोटे गुटका चोरीटे पाइब बोला गाँटा सारा प्रचार हो तू गुटका सिगरेट पान सब बिकुच बोली टोटाल नु गुटका कौन मान गुटका ठारी सिगरेट टोटाल गोटे जिनस अरे मोर ये दुकान टाइम टी आऊँ ना ना तुम्हें सीना देखे बिकुन सुटिंग चलला बेले कि लुचाई बिकुच अच्छा मुझे एक शुणा को पाई तुम्हें पान जी साधा पान आज खाया कौ तुम्हें कौन छेली साधा पान खाइब टिके डिलक्स खाओ बाघ हम शिव खाओ सिंह हम हे भगवान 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 तुम दारू हो जाओ भगवान भगवान तुम मटी फटे दो मुझे सीता भाया मटी तले पशि जाए मैंने मो भाया लोक तुम्हें विश्वास कर पार्लुनि भाई मो दुकान भितर पल आस देख गोटी गोटी की देख जो कौट जरी खंडे पाइब मुझे मुंड नुआई तुम सात थर नमस्कार कर भाई मतलब मीच मुटुना हाँ कौन कर निशा छाड़ गल हाँ पैसा पत्र अच्छा दे लिफ्ट आनिया मो पा नहीं मो पाखे गुआटे खोजू गुआटे भी पाइबुन कौन कर आम हूँ बेकार पिला आम पाखे पैसा पत्र कौट आस आम पाखे गोटे जिनस अच्छे सी हूँ बुद्धि हाँ मो धन करदे जहाँ करा करदे कि पीवा जमी थी आज तू खाली सूता छाड़बू बस बस तू भावे तू सूता छाड़ु सूता छाड़ अच्छा चला गाओ रास्ता पर दौड़ा छाड़ी दौड़ा गोड़ी मुझे बीफ मजरे पड़े छिड़ी जीव छिड़ल मतलब पैसा मांगी अरे बाबा भेजा वाला स्टाइल मुझे तुम खेलटा सूता छिड़ेल पैसा कौन सूता सूता तुम रास्ता कहीं टाणु आम इच्छा
ତମ ଇଚ୍ଛା ତମେ ରାସ୍ତା ଉପରେ ହଜାର ହଜାର ଲୋକ ଯାଉଛନ୍ତି, ତମେ ରାସ୍ତା ଉପରେ ଦୌଡ଼ଟା ଆଣିବ, ଆମ ଗୋଡ଼ ବାଜିଛି, ମୁଁ ତ ଗୋଡ଼ ବଜେନି, ମୁଁ ରେସ୍ପେକ୍ଟ ଟେକିକି ମୁଁ ଯାଇଛି, ଛିଡ଼େଇଛୁ ମାନେ ଦୌଡ଼ଟା ଛିଡ଼େଇଦେଲି, ଭାଇ ଭାଇ ବି ତମେ ପଇସା ମାଗୁଛୁ, ଓକେ ଦୌଡ଼ି ଖଣ୍ଡେ ଦଶ ଟଙ୍କା, ଦଶ ଟଙ୍କା ଆଉ ଦୁଇଶହ ମାନେ ଏଇଟା କି ଦୌଡ଼ି କି ଏଇଟା କ'ଣ ଫାଶି ଦୌଡ଼ୁ ନା କ'ଣ ଏଇଟା ଅଦୃଶ୍ୟ ଦୌଡ଼ି କି ଦୌଡ଼ି ଅଦୃଶ୍ୟ ଦୌଡ଼ି ଛିଡ଼େଇଛୁ ଦବୁ ଅଦୃଶ୍ୟ ଦୌଡ଼ି କ'ଣ ପାଉନୁ ଏବେ ଆମ ଦୌଡ଼ିକୁ କେତେ ମାଇଲ ଦୁଇଶହ ଟୋଟାଲ ହେଉଛି ମୁଁ କ'ଣ ନାଥିଆ ପିଆ ନା ଆମେ ପ୍ରସାଦ ବାଣ୍ଟି ନ ଖାଇବ ଜମାରୁ କଜିଆ ଫଜର ନ କରିବ ତମର ଶହେ ମୋର ଶହେ କେବଳ ଏଇଥିପାଇଁ ଦେଲି କାହିଁକି କାହିଁକି ତମ ଦୌଡ଼ଟା ମୁଁ ଛିଡ଼େଇ ଦେଲି ହେଲା ଓକେ ଭାଇ ରହିଲ ବିଷ୍ଣୁ ସାର ବର୍ତ୍ତମାନ ମୁଁ କାଳେ ଶୁଣିବାକୁ ପାଉଛି ଯେ ଗାଁ ମୁଣ୍ଡରେ ଗୋଟେ ମଦ ଦୋକାନ ମାଟି ତଳେ ପୋତି ହେଇଯିବ ପଛେ କିନ୍ତୁ ସେ ଏରିଆରେ ମୁଁ ମଦ ଦୋକାନ କରେଇ ଦେବିନି ମଦ ଦୋକାନଟା ବି ନ ହବା ଦରକାର ଆରେ ମଦ ଦୋକାନ ମୁଁ କଣ ଚାହୁଁଛି ମଦ ଦୋକାନ ମୁଁ ବା କହିଲି ସେଠି କରେଇ ଦେବି ନାହିଁ ତୁ କଣ ମାନେ ଶୁଣୁନୁ କି ପଢୁନୁ କି ସବୁ ଟିଭି ଫିଭିରେ ଦଉଛି ସିନେମାରେ କିଏ ଜଣେ ଗୋଟେ ମରିଗଲା ଏଥର ନିଖୁଣ ଭାବରେ ଅଭିନୟ କରୁଛନ୍ତି ସେ ମଦ ପିଇକି କୁଆଡେ ସେମିତି ତାଙ୍କର ହେଇଛି ଆଉ ମୁଁ ଚାହିଁବି କି ଏଇଠି ମଦ ହଉ ବୋଲି ନା ନାଇଛନ୍ତି ଆମେ କଣ ଦେଖିଛନ୍ତି କି ସେଇଟା କଥା ନୁହଁ କିନ୍ତୁ ସବୁ ପରେ ବି ମଦଟା ହଉଛି ଖରାପ ସମାଜ ପାଇଁ ଖରାପ ଲୋକଙ୍କ ପାଇଁ ଖରାପ ତେଣୁକରି ମଦଟାକୁ ପ୍ରସାଦ ଦେବା ହେଉଛି ଆମର ଭୁଲ ଏଇଠି ଶୁଣୁଛ ଘରକୁ ଆସୁନ କାହିଁ ଏଇ ଦାଣ୍ଡ ମଝିଟାରେ ପଡ଼ିକି କହିଲ ଘର ଦ୍ୱାର ସମସ୍ତଙ୍କ ଇଜ୍ଜତ ମହତ ସାରୁଛ ଯାହା ତ ପିଉଛ ପିଉଛ ଯିଏ ତମକୁ ପିଆଉଛି ତା ବଂଶ ଦ୍ୱାର ବୁଡ଼ିବ ସେ ମରିବ ମୋ ଘର ଦ୍ୱାର ସଂସାର ଖାଲି ପୋଡ଼ିଲେ ଆଉ କିଛି ନୁହଁ ଛି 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 ଆସ ଏଇ ଘରକୁ ଆସୁନ ଆରେ ଶୁଭ ଯାଉଛ ନା ନାହିଁ ତମକୁ ତମେ ପଞ୍ଚୁଆ ଭାଇ ତମେ ଦେଢ଼ଶୁର ବୋଲି ମୁଣ୍ଡରେ ଓଢ଼ଣା ଦେବାକୁ ବି ଇଚ୍ଛା ନାହିଁ ମତେ ଲାଜ ମାଡୁଛି ପିଆଇ ପିଆଇ ମଣିଷଟାକୁ କଣ କଲଣି କହିଲ ମାରି ସାରିଲଣି ମୋ ସଂସାର ତମେ ବସେଇ ସାରିଲଣି ଯୋଡ଼ା ଯୋଡ଼ା ଝିଅ ମୋର ମୋ ସଂସାର ବସେଇ ସାରିଲଣି ପିଆଇକି କଣ କରୁଛ ଦେଖି କିଏ ପିଆଉଛ ମୁଁ କଣ ଜାଣିପାରୁନି ଭାବୁଛ ତମେ ସବୁ ଯାକ ପିଆଉଛ ତାକୁ ସାତ ଖଣ୍ଡ ମଉଜାରେ ୟାଙ୍କରି ଭଳିଆ କିଏ ଜଣେ ଥିଲା କହିଲ ମୁଁ ତାଙ୍କୁ ସେ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ବାହା ହେଇଥିଲି ଆଉ ଏବେ ତାକୁ ମଦୁଆ ପିଆଇ ପିଆଇକି ତମେ ହିଁ ନଷ୍ଟ କରୁଛ ଆଉ କିଛି ତମେ ଗୋଟେ ସାନ ଭାଇ ବୋଉ ବାବା ମୁହଁ ମୁହଁରେ କଥା ହେଇନଥିଲି ରାଣ ମୁଁ ତମ ଝିଅ ଛୁଇଁ କହୁଛି ମୁଁ ତାକୁ ପିଇ ନାହିଁ ତମେ ପିଆଇକି ସବୁ ଏମିତି କରିଛ ମୋ ସଂସାର ବସେଇ ସାରିଲଣି ଆଉ କଣ ବାକି ରଖିଛ ନା ବୋଉ ଲକ୍ଷ୍ମୀ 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 ଉପରୁ ଦାଦୁ ମଝିରେ ମୋ ଇଜ୍ଜତ ମହତ ସାରି ସାରିଲଣି ସେ ବୋଉ କାନ୍ଦିଲା ତୁ ବସ ବୋଉ ମା ବୋଉ ମା ଗୋଡ ତୁ ବସ ତୁ ମୋ ଗୋଡ ଧର ବୋଉ ମା ବୋଉ ମା ତମ ମୁଁ ତମ ଗୋଟେ ସାନ ତମକୁ ରିକ୍ୱେଷ୍ଟ କରୁଛି ତମେ ଯାଅ ମୁଁ ତାକୁ ସମ୍ଭାଳି ଦେଉଛି ଭାଇ ଏଇ କଣ ନାଇଁ ପିଇଲୁ କ ଆପାର୍ଟମେଣ୍ଟରେ ଗୋଟେ ପାର୍ଟି ହଉଥିଲା ପାର୍ଟି ଦେଖ ମୁଁ ଦେଖ ସେ କୋଉଠି ପିଇଛି କୋଉ ଶୁଣ ଆପାର୍ଟମେଣ୍ଟରେ ପାର୍ଟି ହଉଥିଲା ଜଣେ ସାର ସେ ବାବୁ ବ୍ୟାଙ୍କରେ ଚାକିରି କରିଛି ହଁ ମତେ ଆଣି ଗୋଟେ କ୍ୱାର୍ଟରେ ଦେଲେ କ୍ୱାର୍ଟ ମାନେ ବଡ଼ ବଡ଼ଟା 3000 ବାଲା ଗୋଟେ ଦେଇଦେଲେ ବାପା ମତେ ଡାକିଲି ନା ଇଏ ହଁ ଦେଇ କ'ଣ କଲୁ ମୁଁ ସବୁ ପିଇ ନଥାଏ ଆଚ୍ଛା ମୁଁ କ୍ୱାର୍ଟରେ ନେଇକି ପଳାଇଲି ଆପାର୍ଟମେଣ୍ଟ ପାଖରେ ଯୋଉ ଡ୍ରେନ୍ ସେଇଠି ବସି ପିଉଥିଲି କୁରକୁରେ ତୁ ତ ଏତିକି ପିଉ ଏତିକି ମୁଁ ଏତିକି ଢାଳିଥିଲି ଏତିକି ଏତିକି ତ ପିଇଛ ଘରକୁ ସେତେବେଳେ ଆସିନ କାହିଁକି ସେଇ କଥାଟା ସେ କହୁଛି ଟିକେ ନା ସ୍ତ୍ରୀ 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 ଲକ୍ଷ୍ମୀ ଲକ୍ଷ୍ମୀ ଉପରେ ଗୋଡ଼ ଦେଉନି ଏ 50 ଲୋକ ଦେଖୁଛି ଦେଖ ତୁ ତ ଏତିକି ପିଇବା ଲୋକ ପୁରା କାହିଁକି ପିଇଲୁ ଏତିକି ପିଉଥିଲି ହଁ ହଠାତ୍ କ'ଣ ହେଲା ନା ସବୁ ପବନଟା ଜୋରରେ ଦେଲା କ'ଣ ହେଲା ଭାଇ ଢାଳିଗଲା କି ନା ଆଉ ଠିପିଟା ଡ୍ରେନ୍ରେ ପଡ଼ିଗଲା ଦେଇ ତାପରେ ତାପରେ ମୁଁ କହିଲି ନା ଠିପିଟା ତ ଆଉ ମିଳିବନି ଡ୍ରେନ୍ରୁ ଠିପି ଗୋଟେ ପିଇବି ଛି ତମେ ବୋଉ ମା ମୁଁ ତମେ ଗୋଟେ ସାନ ବାବୁ ତମେ ଯାଉ ମୁଁ ତା କଥା ବୁଝୁଛି ଆଜିଠାରୁ ସିଏ ପିଇବନି ମୁଁ ଦାୟିତ୍ୱ ନେଲି ତମେ ଯାଅ ତମେ ଯାଅ ପୁଣି ପୁଣି ଲକ୍ଷ୍ମୀ ଲକ୍ଷ୍ମୀ ତମେ ଯାଅ
ତମେ ଯାଅ ବୋହୁମା ବୋହୁମା ମୁଁ 150 ରେ ବି ତମକୁ ଠେଲିକି ପଠେଇ ଦେଇଥାନ୍ତି ତମେ ଯାଅ ଭିତରେ ଯାଅ ଏଇ ଉଞ୍ଚିଣ୍ଟି ଶାଢ଼ି ଶୁଣୁ ଆଉ ଶୋଇବା ହଁ ଶୋଇବା ନା ହଁ ମୋର ଭାରି ଦୁଃଖ ହେଲାଣି ତୋ ଘରେ ଯେଉଁ ପରିସ୍ଥିତି ମୋ ଘରେ ବି ସେଇ ପରିସ୍ଥିତି ମୋତେ ବର୍ତ୍ତମାନ ମୁଁ ଯେଉଁ ଆସିଛି ମୁଁ ଖୁସିରେ ଆସିନି ସ୍ତ୍ରୀ ସୋଧିଲା ଗୋଟେ ଢାଳ ମୋ ମୁଣ୍ଡରେ ବାଜିକି ଆସି ଦାଣ୍ଡରେ ପଡ଼ିଲା ତାପରେ ଝାଡ଼ୁ ଧରିକି ଆସିଥିଲା ଗାଁ ଯାକ ଲୋକ ଦେଖୁଛନ୍ତି ଯେଉଁ ଅସମ୍ମାନ ମୁଁ କ'ଣ କରିବା କହିଲୁ ଆମେ କେଉଁ ମଦ ପିଇବାନି ମଦ ପିଇବେନି କେଉଁ କିଏ ଆଣି ତା ବାପା ପଇସା ଦେଉଛୁ ମଦ ପିଇବ ସବୁବେଳେ କହୁଛନ୍ତି ମଦ ଖରାପ ମଦ ଖରାପ ବେ ଖରାପ ଜିନିଷଟା ଆସ ସମସ୍ତେ ମିଶିକି ପିଇକି ସାରିଦେବା ଆଉ ଥିବନି ଖରାପ ଥିବନି କିଏ ପିଇବ କିଏ ପିଇବ କିଏ ପିଇବ ବହୁତ ଦୋକାନ ଶୁଣ ମୋ ଭାଇ ଭଳିଆ ଏ ଦୋକାନ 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 ତୁ କାନ୍ଦିଲେ ମୁଁ କାନ୍ଦି ତୁ ମୋ ଭାଇ ଶୁଣ ଚାଲ ଆମେ ଛକ ଆଡ଼େ ଯିବା ଅଧଘଣ୍ଟେ ଘଣ୍ଟେ ବୁଲାବୁଲି କରିବା ନଖିଆ ଦୋକାନରେ ବସିବା ସେଇଠି ଟିକେ ପାନ ଫାନ ଖାଇକି ଟିକେ ଚା ଫା ଖାଇକି ଟିକେ କମେଇବା କମେଇ ସାରିଲା ପରେ ମାଇକିନାଙ୍କ କଥା ମାଇକିନା ହବ ଉଠ ଉଠ ଚାଲ ନୋକିଆ ଦୋକାନକୁ ଯିବା ଯା ଦେଖ ରେ ସଙ୍ଗାତ ମଦ ଦୋକାନ ନାହିଁ 5-6 kilometers ଦୂରରେ ମଦ ଦୋକାନ ଅଛି ତଥାପି ଆମ ଗାଁରେ 12-13 ଜଣ ମଦୁଆ ମାନେ ଆମ ଗାଁରେ ବି ଝଗଡ଼ା ହେଇକିରି କ'ଣ କରୁଛନ୍ତି ଯଦି ଏଠି ମଦ ଦୋକାନଟା ହେଇଯିବ କ'ଣ ହବ କଦାପି ଏ ଜିନିଷ ହବା କଥା ନୁହେଁ ଖାଲି ଗୋଟେ କଥା ମନେ ରଖ ବିଷ୍ଣୁ ଥାଉ ବଞ୍ଚିଥିଲା ପର୍ଯ୍ୟନ୍ତ ଏଠି ମଦ ଦୋକାନ ହେଇପାରିବ ନାହିଁ କଳା କଳେ ବର କନେଇ ସଙ୍ଗେ ରୋହିଣୀ ସୁତ ଭାଇ ଶୁଣିଲ କାହିଁ କହୁଛ ଅନିଲ ଭାଇ ସକାଳୁ ଉଠିବ ସକାଳୁ ଉଠିବ ଭାଇ ଯେମିତି ମୁହଁଟେ ଧୋଇବ କି ନ ଧୋଇବ ଡାଇରେକ୍ଟ ଯାଇ ଭାଟିରେ ହଁ ମଦ ଭାଟିରେ ସେଠୁ ଦିନ ମାନ ସାରା ପିଇବ ଘରେ ଆସିଲେ ମାଇକିନା ପୁରେଇ ଦେଉନି ଘରେ ତାକୁ କୋଉଠି ବସିବ ଗପିବ କୋଉଠି କରିବ ଇଏ କରିବ ହଁ ତାପରେ ହେଇ ଦେଖୁନା ଏବେ ଆସିଲା ଏଇଠି ନା ଏଇଠି ବସିବ 11-12 ଗପିବ ଲାଷ୍ଟକୁ ଯିବ ମାଇକିନା ଶୋଇ ପଡ଼ିଲା ପରେ ବାରିପଟ ଗୁହାଳ ପଟେ ଘର ଭିତରୁ ପଶିବ ସିଏ ତ ମଦ ବାବଦକୁ ଯେତିକି ତମକୁ ବୁଝେଇବ ଯେ ତମେ ଭାବିବ ଯେ ତମେ ନ ପିଇକି ଭୁଲ କରିଦେଇଛ ହଁ ଏମିତି ବୁଝଉଛି ଦେଖ ହଉ ଆସୁ ଦେଖିବା କ'ଣ ବୁଝୁ ଦେଖ ସେତିକି ସମୟ ଧୈର୍ଯ୍ୟ ରହିଲେ ହେଲା ସାଲୁଟ ମାରିଲେ ସାର ଯା କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗା ବିଷ୍ଣୁ ସାର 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 ଡାକୁଛୁ ଆହୁରି ନମସ୍କାର ହଁ ହଁ ବୁଝେଇ ସିକ୍ୟୁରିଟି ମାପୁଛୁ ନା କ'ଣ କାହିଁକି ଏମିତି ହଉଛୁ ଏଇଥିପାଇଁ ମୁଁ ମନା ଆଗରେ ଯୋଉଟା ସମ୍ଭାଳି ପାରିବନି ସେଗୁଡା ନିଅ ନାହିଁ ଗୋଟେ କଥା ମୁଁ ଭାବୁଥିଲି ହୀରାକୁଦ ବନ୍ଧଟା କ'ଣ ଏଡ଼େ ଛୋଟ ମୁଣ୍ଡକୁ ଡେଇଁ ପଡ଼ିଲି ଏ ହୀରାକୁଦ ବନ୍ଧ କ'ଣ ତୁ ମାଡ଼ କାହାକୁ ବହ ପଞ୍ଚୁଳା କ'ଣ ଅଧିକା ନିଶା ହେଇଯାଇଛି କି କାହାକୁ ତତେ ତାକୁ ମନା କରେ ସେଥିରେ ଯେମିତି ବାନ୍ତି କରୁଥିଲା ସେମିତି ବାନ୍ତି ବାନ୍ତି କରିବନି ଚୁପଚାପ ବସୁ ବସୁ ନହେଲେ ତା ପଠେଇଦେ ଘରକୁ ବସିବୁ ତୁ ପାଟି କରିବୁନି ଦିଟା ଯାକ ଆଣ୍ଠୁ ଉପରେ ରଖୁ ଉପରେ ଆଣ୍ଠୁ କୋଉଟା ତୋର ତଳୁ କରି ବସ ସେମିତି ବସ ହଁ ମଦନ ଆଦି ପୁଅଟି ମଦନ ଆଦି ପୁଅ ସିକ୍ୟୁରିଟି ଚାକିରି କରିନି ଲମ୍ବା ଲମ୍ବା ଆଜି ତାଙ୍କର ସେଠି କ'ଣ ଗୋଟେ ବାହାଘର ବାହାର ହଉଥିଲା ତାକୁ କିଏ ଗୋଟେ ମଦ ଦେଇଛି ଗୋଟେ କୁଆଡ କ'ଣ ଦେଇଛି କୁଆଡ କ'ଣ ଜାଣିବ କିଛି ଜାଣୁନ ମଲା ପରେ ଜମ ପାଖକୁ ଯେତେବେଳେ ଯିବ ଜମୁ ତୁମକୁ ପଚାରିବ ବିଷ୍ଣୁ ସାର ଆଉ ତମେ ଯେଉଁ ମଣିଷ ଜନ୍ମ ପାଇଥିଲ ମଦ ଫଦ ପିଇଛ ତମେ କ'ଣ କହିବ ସାର ମନା କରିବି ମୁଁ ପିଇ ନାହିଁ ବୋଲି ବିଡ଼ି ଟାଣିଛ ନା ସିଗରେଟ୍ ନା ଖୋଇନି ନା ଆଇଁଷ ଖାଅ ନା ଜମ କୋଉ ସବୁଗୁଡ଼ା କରିକାରିକି ଆଇଥାନ କିଛି ତ କରୁନୁ ଆଉ ତୁ କ'ଣ କୁକୁଡ଼ା ବି ନା ଛେଳି କିଛି କିଛି ଜମ କହିବ ନାହିଁ ବରଂ ଏଗୁଡ଼ା କରିକି ତମେ ଯଦି ମରିବ ତାହେଲେ ଜନ୍ମ କହିବ ମୁଁ ତତେ ମଣିଷ ଜନ୍ମ ଦେଇଥିଲି ଗୋଟେ ଦୁର୍ଲଭ ଜନ୍ମ ତୁ ସମାଜର କାମ କରିଥାନ୍ତୁ ମଙ୍ଗଳ କରିଥାନ୍ତୁ ନିଜ ପରିବାରକୁ ନେଇଥାନ୍ତୁ ମଙ୍ଗଳ ମୁଁ କରୁ ଏଇ ଏଇ ତୁ ଆଜି ପର୍ଯ୍ୟନ୍ତ ଦେଶର କ'ଣ ମଙ୍ଗଳ କରୁଛୁ କହ ମୁଁ ମଙ୍ଗଳ କଥାରୁ ମନେ ପଡ଼ିଲା ମଙ୍ଗଳବାର ଦିନ ନିୟର ଆବାଉଟ 4 PM ମୁଁ ଘରେ ପହଞ୍ଚିଲି ସ୍ତ୍ରୀ କହିଲା ଆଉ ଯା ମଙ୍ଗଳବାର ଦିନ ପରିବା ନେଇକି ଆସିବ ଆରେ ସେ ମଙ୍ଗଳ କଥା
ଏଇଥିପାଇଁ କହ ଭାଇ ଯେତିକି ପାରିବ ସେତିକି ନିଅ, ଯଦି ପାରିବ ଅଧିକା ନେଇଯିବ କାହିଁକି ତ ସାର୍ ଚପ୍ ମଦୁଆ ଦେଶର କ'ଣ ମଙ୍ଗଳ କରୁଛନ୍ତି? ହଁ ଆମେ ଦେଶର ଖରାପ, ଯେତେବେଳେ କରୋନା ହେଲା ଦେଶର ଅର୍ଥନୀତି ଯେତେବେଳେ ମାଟି ତଳେ, ଯେତେବେଳେ ଅର୍ଣ୍ଣ ଅର୍ଣ୍ଣ ମେଡ଼ିସିନ ମେଡ଼ିସିନ କହି ଲୋକ ଚିତ୍କାର କରୁଥିଲେ, ଘର ଦୋକାନ ବାଡ଼ି ବନ୍ଦ, ଲୋକ କାନ୍ଦୁଥିଲେ କେମିତି ବଞ୍ଚିବା, ସେ ସମୟରେ ଦେଶର ଅର୍ଥନୀତି ଯେତେବେଳେ କୂଅ ଭିତରେ ପଡ଼ିଥିଲା ମାନେ ଗାତ, ସେଇ ସମୟରେ ଆମେ ମଦୁଆମାନଙ୍କୁ ମଦ ପିଇ ପିଇ ଯେତିକି ପଇସା ଦେଲୁ ସେଥିରେ ଦେଶ ଚଳିଲା, ତୁମେ ଖାଇବା ପିଇଲେ ଯେଉଁ ଆଜି ଯେଉଁ ଦାଢ଼ିଟା ରଖିଛ, ଏ ଯେଉଁ ପଞ୍ଜାବୀ ପିନ୍ଧିଛ, ସବୁ ଆମ ପଇସା। ହଁ ତମେ ମଦ ପିଇଲ, ସେ ପଇସାରେ ଆମେ କିଣିଲୁ। ଆରେ ବେହିଆ ମାନେ, ବେହିଆ ମାନେ ଆଉ ଗଛରେ ଫଳନ୍ତି ବେହିଆ? ସାର୍ ଗୋଟେ ସଜଦା ସାର୍, ଆପଣ ସାର୍ ମୋ ସାର୍, ମୁଁ ପାଠ ପଢ଼େ ଯେତେବେଳେ ସାର୍ ନୁହେଁ, ମୁଁ କ'ଣ ତମ ଚାକର ନା ସାର୍? ସାର୍ ହଁ ସାର୍, ମନେ ପଡ଼ନ୍ତି ସାର୍, ମୋ ବଡ଼ ଭାଇ। ହଁ କିଏ କହିଲେ? ସୁପ୍ରିୟ। ସୁପ୍ରିୟ ଆପଣ ବାର ପାଠ ପଢ଼ି? ହଁ ଆପଣ ସାର୍? ସାର୍ ସେ ତ ଗୁଜୁରାତିଟା ସୁଦ୍ଧା ଖାଏନି, ମଣିଷ ହୋଇପାରିବନି। ଗୋଟେ ଚାକିରି କରିଛି କ'ଣ? ସିଏ କେତେ ମହଲା କୋଠା କଲାଣି, ତୁ କେତେ ମହଲା କୋଠା? ସଫ୍ଟୱେର୍ ପାଠଟା ପଢ଼ିଥିଲା, ମୁଁ ସେ ପାଠଟା ପଢ଼ିଲିନି ନା ସାର୍। ପିଇଲେ କୋଉଠି ସେ ପାଠ ହବ? ପିଇଲେ କ'ଣ ହବ? ବରବାଦ ହବ, ବରବାଦ ହବ ସାର୍। ଜାଣିଛୁ ତ ସାର୍, ମୁଁ କହୁଛି ଏଇଟା ଶୁଣ, ମୁଁ କ'ଣ ଇଏ ଆଉ ହୋସରେ ନାହିଁ, ତାକୁ କ'ଣ ମୁଁ ଯାହା କହିବି ଯୁକ୍ତି ଦେଖେଇ କହିବି। ଗୋଟେ ମଦ, ମତେ ଗୋଟେ ଛୋଟ କଥା କହିବୁ, ଯୋଉ କହୁଛି କିଏ କହୁଛି? ମୁଁ। ତୁ କହୁଛୁ? ହଁ ପାଟିରେ ନା ଆଉ କୋଉ ପଟେ ତ କାନଟା ଅଛି କି ମୋର କକ କଥାଟା ଶୁଣ, ଗୋଟେ ମଦ ବୋତଲ 1460 1400 ତମେ ବାଞ୍ଜକି ବୁଝିବ ପ୍ରସବ ବେଦନା, ତମେ ଜାଣିନ, ତମେ କେମିତି ଜାଣିବ ଏଠି କ'ଣ କ'ଣ ଅଛି? ଗୋଟେ ଅଛି ତମେ ଜାଣ, ଇନ୍ ଦ ଇଭିନିଂ ମୁଁ ପିଇଛି, ମୁଁ ନିଜେ ପିଇଛି। କାହିଁକି ତାଙ୍କ ପାଟି ଥିଲା ଆଜି ନା 1460 ଟଙ୍କା ଦେଇକି ତମେ ମଦ ପିଉଛ ଥରୁ କଲିଜାଟାକୁ ଦେଖ କେଡ଼େ ବଡ଼। ଆମେ 1460 ଟଙ୍କାରେ ଯେଉଁ ମଦ ଦେଇକି କିଣିଲୁ, ସେ 1460 ଟଙ୍କା କିଏ ଖାଇଲା? କାହା ପରିବାର ସେ ପଇସାରେ ଚଳୁଛି? ସେଟା ମଦ ଦୋକାନ ଯିଏ କରୁଛି ତା ପରିବାର ଖାଇଲା। ବାସ ମୁଁ ବୁଝଉଛି, ଯୋଉଠି ମଦଟା ତିଆରି ହଉଛି ସେଠି ମିନିମମ 5000 ଖଣ୍ଡ ଲୋକ କାମ କରୁଥିଲେ, ବିରାଟ ସେ ଯୋଉ 5000 ଲୋକଙ୍କର ଜଣକା 4 ନିଆ ପରିବାର ହିସାବ କରିଦିଅ, ସେ 5000 ଲୋକଙ୍କର ଜଣକା 4 ନିଘା ପରିବାର ମେମ୍ବର ହିସାବ କରିଦିଅ, ତାହେଲେ 20000 ଲୋକ ସେଠି ମୋ 1460ରେ ଚଳିଲେ, ସିଏ ବିକିଦେଲେ ପ୍ରତି ରାଜ୍ୟର ଡିଷ୍ଟ୍ରିବ୍ୟୁଟରକୁ, ସେଠି ପାଖାପାଖି 2 ଲକ୍ଷ ଲୋକ ତାଙ୍କ ପରିବାର ମାନେ 5, 2, 4 8 ଲକ୍ଷ 8 ଲକ୍ଷ 20000, ତାପରେ ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ପଳେଇ ଆସିଲା ଭାରତ ଯାକ ଯେତେ ଡିଷ୍ଟ୍ରିକ୍ଟ, ତେଣୁ ସେଠି ପାଖାପାଖି 10 ଲକ୍ଷ ଖଣ୍ଡେ ଲୋକ ମଦ ବିକିକି ଚଳୁଛନ୍ତି, ପୁଣି ତାପରେ ପଳେଇଲା ଆମ ଘର ପାଖରେ ଯେଉଁଟା ବିଦେଶୀ ମଦ ଦୋକାନ, କେବଳ ଗୋଟେ ଜାଗାରେ ଓଡ଼ିଆକୁ ରେସ୍ପେକ୍ଟ, ବିଦେଶୀ ମଦ ଦୋକାନ ଆଉ ସବୁ ଜାଗାରେ ଇଂଲିଶରେ ଲେଖାଉଛି, ସେଇ ଯେଉଁ ମଦ ଦୋକାନ ପାଖରେ ଯେତିକି ଲୋକ ଦୋକାନ କରୁଛନ୍ତି ତାଙ୍କ ଫ୍ୟାମିଲି ଚଳୁଛନ୍ତି, ତାପରେ ଆମେ ଯେଉଁ ବୋତଲ ଫିଙ୍ଗି ଦେଉ ତାକୁ ବି ନେଇକି ଲୋକ ବିକୁଛନ୍ତି ନା ଛାଡ଼ ଦେଲ, ତା ବାଦ ଯିଏ ସାଇଡ଼ରେ ସିଝା ଅଣ୍ଡା ମୁଗ କୁରକୁରି ବିକୁଛି ତା ପରିବାର ଚଳୁଛନ୍ତି। ମୁଁ ଜାଣିଛି ମଦ ପିଇଲେ ମୋ ଫ୍ୟାମିଲି ବରବାଦ, ମୋ କଲଜା ବରବାଦ, ମଲା ପରେ ମୋତେ କୁକୁର ବି ଖାଇବ ନାହିଁ, ତା ବାଦ ବି ମୁଁ ପାଖାପାଖି 10 ଲକ୍ଷ ଲୋକଙ୍କୁ ପଇସା ଦେଇକି ବଞ୍ଚୁଛି, ମୋ ଜୀବନ ପଛରେ ନର୍କେ ପଡ଼ିଥାଉ, ଏଇ ଯୋଉ 10 ଲକ୍ଷ ଲୋକ ମଦ ଫିଟିରେ ଅଛନ୍ତି ଶସାର ଚୁଲିକି ଯାଉ, ସେମାନଙ୍କୁ ବଞ୍ଚୁଛି ଜଗତ ଉଦ୍ଧାର ହଉ। ମୁଁ ନଖିଆ ଭୁଲି ଯାଇଛି କହିବାନି କି ଆପଣଙ୍କୁ ଟାଇମ, ଏ ବହୁତ ପିଧି ତାକୁ କାମ ଦେବ, ମୋ ଟିକେ ମୁଣ୍ଡଟା ବିନ୍ଧୁଛି, ମୁଁ ଅଳ୍ପ ପିଧି ତୁ ତୋ ସ୍ୱାମୀ ମଦ ପିଇଲେ ତୁ ପିଇ ଦେବୁନି ଲୋ, ସାର୍ ବିଶ୍ୱାସ କରିବେନି, ସ୍ତ୍ରୀ କଣ କଲେ ଜାଣିପାରିବେନି କହିଲେ ମଦ ପିଇଲେ, ତୋ ପାଖରେ କିଛି ବୁଦ୍ଧି ଅଛି କି? ତୁ ତ ଡେଲି ପିଉଛୁ, କ'ଣ କଲେ ସ୍ତ୍ରୀ ଜାଣିପାରିବୁନି? ମୁଁ କେଉଁଠି ଅଛି କ'ଣ? ତୁ ଡ୍ୟୁଟି ଆଜି ତୋର ନାଇଟ୍ ସିଫ୍ଟ ଥିଲା ତୁମର ଆଜି, ଏଇଟା କ'ଣ? ଏଇଟା କ'ଣ ମହାପ୍ରସାଦ ଅଇଁଠା କରିବୁ ମାରିବି ମୁଁ ମୋ ଚାଟା, ତୁ ମଦୁରା ପିଇଛୁ, ଛି ମଦୁଆ ମଦୁଆ, ଛି ତମେ ଭଦ୍ର ଲୋକ,
ମୁଁ ପିଇକି ମୁତି ଦେବି ଏରିଆ ଲୋକ ନିଶା ମତେ ନାହିଁ ମୁଁ ତମେ ଧରିପାରିବନି ଯେ ମତେ ମୁଁ ପୁରା ଠିଆ ହେବି ଦେଖ ଦେଖ ଟୋଟାଲ ଜାଣିପାରିବ ନାହିଁ ଦେଖ ଜଣା ପଡ଼ୁଛି ପରା ମାନେ ମୁଁ ପୁରା କିନ୍ତୁ ସ୍ତ୍ରୀ ଗୁଡ଼ା ସିବିଆଇ ଆଉ ସେଟା କେମିତି ମୁଁ ଥରେ ଚୁଇଙ୍ଗମ ଚୁବେଇକି ଯାଇଛି ଏଇ ଯୋଉ ଫ୍ଲୋରମିଣ୍ଟ ସେ ସାର ଚକୋଲେଟ୍ ଗାସ ନା ମୁଁ ଘରକୁ ପହଞ୍ଚିଯାଇଛି ହଠାତ୍ ଏଣ୍ଟ୍ରି ସ୍ତ୍ରୀ କବାଟ ପାଟି ଶୁଙ୍ଗେଇଲା ମୁଁ ଭାବିଲି ସାର୍ ମୁଁ କମ୍ପାନୀରେ ଚାକିରି କରିଛି ପାଟି କେମିତି ଶୁଙ୍ଗି ନା ଶୁଙ୍ଗା ମୁଁ ଛାଡ଼ିଲିନି ଟାଣିଲି ସେ କହିଲା ହା କର ମୁଁ ଭିତରୁ ସେ କହିଲା ଭିତରୁ କ'ଣ ଛାଡ଼ ମୁଁ ହା କହିଲା ମଦଟା ପିଇ ଯାଉ ମୁଁ ସାର୍ ସାଙ୍ଗେ ସାଙ୍ଗେ ବୁଲିକି ପୁରା ଚକୋଲେଟ୍ ବାସନା ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତ ଗୋର୍ତଳପୁର ଯାଉ କାଲିପୁର ପିନ୍ତ ଦିଅଛନ୍ତି କିନ୍ତୁ କେମିତି ଜାଣିଲୁ ମୋତେ କହିଲା କେଉଁଦିନ ସେ ଚକୋଲେଟ୍ ଖାଉନି ଆଜି ଖାଇଛ ମାନେ ମୋତେ ଲାଗିଲା ମଦ ପିଇଛ ସାର୍ ବହୁତ ବୁଦ୍ଧି ହୁଏ ତାର ବୁଦ୍ଧି ତା'ପର ଦିନ ମୁଁ ପୁଣି ପିଇଲି ମୁଁ ତ ସୁଧରିବା ଦିଅନ୍ତୁ ନୁହଁ ଚାନ୍ସ ନାହିଁ ତା'ପର ଦିନ କହିଲା ମୋଦି ମୋଦି ଅଛୁଇଙ୍କି କହିଥିଲି କାଲି ମୋଦି ଅଛୁଇଙ୍କି କହିଥିଲେ ପିଇବନି ମୋ ସ୍ତ୍ରୀ ମୋତେ କହିଲା ତୁ କାଇଁ କାନ୍ଦୁ ତୁ କାନ୍ଦିଲୁ ମୁଁ କାନ୍ଦିଲି ସେ ମଦୁଆ କାଲି କହିଲା କହିଲା ମୋଦି ଅଛୁଇଙ୍କି କହିଲ ପିଉ ଏତିକି କାନ୍ଦିଥିଲି ଏଇ ମାପ ତ କାଲି ମୋଦି ଅଛୁଇଙ୍କି କହିଲ ମୋତେ ଫେର ମାଇକ୍ରୋ ପୁଣି ସେମିତି କରନି ସେମିତି କରନ୍ତିନି ଥରେ ମୁଁ ଭାବିଲି ମୁଁ ମଦ ପିଇକି ଆସିକି ଘରେ ସ୍ତ୍ରୀକି ଘୁଙ୍ଗୁଳେଇଦେବି ଜାଣିପାରିବନି ଆସିକି ଚୁପୁଣି ଶୋଇପଡ଼ିବି ସକାଳୁ ନିଶା ଛାଡ଼ି ଯାଇଥିବ ମୋ ସ୍ତ୍ରୀ ଜାଣିପାରିବନି ମୁଁ ଆଇଲି ଚୁପୁଣି ଲୁଙ୍ଗିଟା ବଦଳେଇଲି ଯାଇ ବାଥରୁମ୍ରେ ମୁତୁଛି ହଠାତ୍ ମୋ ସ୍ତ୍ରୀ ଜାଣିଦେଲା କହିଲା ମୁଁ ପିଇଛ ଏଇଥିପାଇଁ ମୁଁ କହୁଥିଲି ସ୍ତ୍ରୀ ସିବେ ମାନେ ସ୍ୱାମୀ କାହାକୁ କହୁନି ଚୁପିକି ଯାଇକି ବାଥରୁମ୍ ଡୋର ଖୋଲିକି ଶୁଶୁ ସ୍ତ୍ରୀ ପଛଆଡ଼ୁ ପିଇଛ କି କେମିତି ଜାଣିଲା କହିଲ ମୁଁ ତ ଜାଣିପାରିବିନି ତମେ ଜାଣିପାରିବି ସାର୍ ମୁଣ୍ଡ ଘୁରେଇଦେଲା ମୁଁ ଜାଣିପାରିଲି ମୁଁ କେମିତି ଜାଣିଲା ପ୍ଲିଜ୍ ସେଇ ଜାଗାରେ ପଚାରିଦେବି ଯେ ତମେ କେମିତି ଜାଣ ମୁଁ ପଚାରିଲି କେମିତି ଜାଣିଲ କ'ଣ କହିଲା କହିଲା ବାଡ଼ିପଡ଼ା ଫ୍ରିଜ୍ ଖୋଲିକି ତା ଭିତରେ ମୁତି ସାରିଲୁ ତାପରେ ପୁଣି ମୁଁ ପଳେଇ ଆସୁଥିଲି କହିଲା ଆଉ ଗୋଟେ କାରଣରୁ ବି ଜାଣିଲି ବାଡ଼ିପଡ଼ା ମୋ ସାୟା ଗଲା ପ୍ଲିଜ୍ ମୁଁ ବିଶ୍ୱାସ କର ସ୍ତ୍ରୀ ସାୟା ଏଇଟା ଅତି ଝାଟିଆ ମଧ୍ୟ ବେଳେ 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 କ୍ଷମା କୁକୁର ବିଲେଇକି ସାଲୁଟ ମାରିଦେଉଛୁ ଗୋଟେ ମୁଁ ବଡ ଭାଇ ଠିଆ ହେଇ ଓଟ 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 ଆଉ ନାଗଲା ବୋଧେ ଆଉ ଶୋଇଗଲ କି ଏ ଓଟ ମୁଁ କିନ୍ତୁ ସାର ଗୋଟେ କଥା କହିବି ଧନ ତୁ ବସ ତୁ ବସ ଦଶ ମାଗଣା ପାଇକି ପିଇ ଦେଉଛୁ କହିଲା ମୁଁ ଆଙ୍ଗୁଳି ଗଳେଇକି ବାପିଲି କଳ କଳ ହେଲା ପରେ ମୁଁ ଘରକୁ ଆଇଲି ମାନେ ଏଇ ରେଞ୍ଜରେ ପିଇ ମୋ ଜିନିଷରେ ଗୋଟେ କଥା କହେ ଦେଶର ପ୍ରଗତିରେ ଆମ ମଦୁଆମାନଙ୍କର ଗୋଟେ କେତେ ବଡ଼ ହାତ ରହୁଛି ଆପଣ ବି ଜାଣିଛନ୍ତି ମାନନ୍ତୁ ନ ମାନନ୍ତୁ ମଣିଷ କୁକୁର କାଉ ଥରେ ଯଦି ସାର ଜନ୍ମ ହେଇଗଲେ ମାରି ନ ପାରିବ ଆଉ ତା ବୋଉକୁ ବୋଉ କୁଆଡ଼ୁ ପଳେଇଲା ଏଠି କଥାଟାକୁ ସାର କହିଲେ ଯୋଉ ଛୁଆ ପିଲା ଜନ୍ମକୁ ସମ୍ଭାଳିବ ଯେତିକି ପିଇଛି ସେ ତା ବାପାକୁ ଏବେ ଚିହ୍ନି ପାରିବ ତ ସେଇ ନାଇଁ କହୁ ତୁ ଖାଲି ହଁ କି ନାଁ ରେ ଉତ୍ତର ସାର ଶୁଣୁ ସାର ଶୁଣୁନ ଯେତେ ଦିନ ବଞ୍ଚିଛ ସାର କାଚିକି ବଞ୍ଚ ଯେମିତି ଭଲ ଲାଗୁଛି ଯେମିତି ଭଲ ଲାଗୁଛି ମତେ ମତେ ଜଣେ କହିଲା କ୍ଷୀର ପିଉନି ଆରେ ଭାଇ କ୍ଷୀର ପିଇଲେ ଆୟୁଷ ଦିନେ ବଢିଯିବ ଆରେ ମଦ ପିଇଲେ ଦୁଇ ଦିନ ଆୟୁଷ ତୋର କମିବ କମିଯାଉ ଆୟୁଷ ଗୁଡା ରଖିକି କଣ ଆଚାର କରିବ ନା କଣ ଯେତିକି ଦିନ ଅଛ ସଣ୍ଟ ଭଳିଆ ଗଞ୍ଜୁଡୁ ମାଇପ ଧୂଳି ସଡ଼ ସଡ଼ ଅଫିମ ମାଇପ ମଦୁଆ ମାଇପ ଫୁଲେଇ କହୁଛି ଦେଖ ଆସୁଛି ମୋ ସଣ୍ଟ ଇଏ ନା ମୁଁ ଫାଇନାଲ ଏଇଟା ମୁଁ ଫାଇନାଲ ତ ବସ ବସ ତୋ ଇଚ୍ଛା ଆଉ ହଁ ତମେ କାଇଁ ଠିଆ ହେଇଗଲ ତୁ କାଇଁ ଠିଆ ହେଲୁ ତୁ କାଇଁ ବସିଲୁ ମୁଁ ଠିଆ ହେଲି ତୁ ବସ ତୁ ବସ ବାସ ହଁ କୁହ ସରକାରଙ୍କର ଏଇଥିପାଇଁ ଭୁଲ ଯେ ତମେ ସିନା ଜିନିଷଟା କରୁଛ ବୋଲି ଏମାନେ ପିଉଛନ୍ତି ମରିବେ ଜଣେ ଜଣେ
ଜନ୍ମ ହେଇଛ ମରିବ ଆଉ କିଏ ଯେ ସାଙ୍ଗରେ ନେଇକି ଯିବି କାଲି ନାଇଁ କିନ୍ତୁ ତମେ ମରିଲା ବେଳକୁ ଅନ୍ତତ ପକ୍ଷେ ଲୋକ ପାଞ୍ଚଟା କହିବା ଦରକାର ଯେ ସେ ଲୋକଟା ମରିଗଲା ଆମକୁ ଦୁଃଖ ଲାଗୁଛି ମୁଁ କେତେ ଗୀତ ଗାଇକି ବୁଲୁଛି ସା ଗଳି କନ୍ଦି ଆଉ ଗୋଟେ କଥା ଆଚ୍ଛା ତୋ ପୁଅଟି ତୋ ଝିଅ ହଉଛି ଏବେ ମରିବନି ଚଳିବ ନା ନା ସିଏ ଏବେ ଏସିରେ ବଢୁଛନ୍ତି ଖରା ଦେଖୁନାହାନ୍ତି ଏସି ନଗିନି କୁଲର ଅଛି ଯାହା ବି ହଉ ସିଏ ଇଂଲିଶ ମିଡିୟମରେ ପଢୁଛନ୍ତି ଆଚ୍ଛା ମରିଗଲା ପରେ ତୁ ଏବେ ସିନା ରୋଜଗାର କରୁଛୁ ତୋ ଘର ପିଲା ଛୁଆ ଯାହା ଯେମିତି ଚଳୁଛନ୍ତି ମରିଗଲା ପରେ ତାଙ୍କୁ ପଇସା ଦେବ କିଏ ଯେଉଁ ଛୁଆଟା କୁଲରରେ ମାନେ ବଡ଼ି ବଡ଼ି ଖାଇଛି ସେ କାଲି ସକାଳେ ଖରା ଶୋଇପାରିବେ ତ ଭିକ ମାଗିବେ ରେ ତୋ ପୁଅ ଝିଅ ଭିକ ମାଗିବେ ହେଲା ଆଚ୍ଛା ଯିଏ ଡେଲି ସେ ଗୀତ ଯାଉଛି ଜଗନ୍ନାଥ ତତେ ବୁଝେଇ ହବ ନାହିଁ ସିରିୟସ୍ କଥା ତତେ ବୁଝେଇ ହବ ନାହିଁ ଆପଣ ଯୋଉଠି କହୁଥିଲେ ସେଇଠି ଧରନ୍ତୁ ତୋ ପିଲା ଛୁଆ ଭିକ ମାଗିବି ଏଇ କଥା ବୁଝୁ ତମେ ଆଶୀର୍ବାଦ କରୁଛ ନା ଅଭିଶାପ ଅଭିଶାପ ଆମେ କାଇଁ ଦର୍ଶାଇ ଦଉଛୁ ତୋର ଅସୁବିଧାଟା ଭବିଷ୍ୟତରେ କ'ଣ ହବ ବିଜୟ ମାଲ୍ୟା ମଦ ବିକୁଥିଲା ମଦ ମାଲିକ ଆମ ଗାଁର ଭାଗାନାୟକ ବି ମଦ ବେପାର କରୁଛି କ'ଣ ବିଜୟ ମାଲ୍ୟାଠୁ ଭାଗାନାୟକ ପର୍ଯ୍ୟନ୍ତ କୋଉ ଗୋଟାଏ ଲୋକ ମଦ ପାଇଁ ଖୁସିରେ ଅଛି ମତେ କହିଲୁ ନା ମଦ ପିଉଥିବା ଲୋକଟେ ଖୁସିରେ ଅଛି ଆଜି ଏଇ ପବିତ୍ର ଜାଗାରେ ଏଇ ନଖିଆ ବାବୁଙ୍କ ଦୋକାନ ଆଗରେ ମୋ ସାଥିରେ ଅଛନ୍ତି ସହଯୋଗୀ ମଦୁଆ ଲମ୍ବୁ ଲମ୍ବୁ ଆପଣ ଅଛନ୍ତି ବିଷ୍ଣୁ ସାର ଏବଂ ତୋ ନାଁ କ'ଣ ତୋ ବାପା ସୁମିତି ତୋ ବାପା ମୋ ବଡ଼ ଭାଇଙ୍କ କ୍ଲାସମେଟ୍ ସୁମିତି ଆପଣଙ୍କ ଆଗରେ ମୁଁ ଶପଥ କରି କହୁଛି ମୁଁ ଆଜିଠାରୁ ମଦ ଆଉ ପିଇନି ନିୟମ କରି କହୁଛି ମୁଁ ଆଜି ପାଖରେ କାହାକୁ ତା ଉପରେ ହାତ ରଖିକି ହଁ ଦିଅ ଛାଡ଼ ମୁଁ କହୁଛି ଯାହା ମୁଣ୍ଡ ଉପରେ ହାତ ମୁଣ୍ଡ ଉପରେ ହାତ ରଖିକି କହ ଆଜିଠାରୁ ମୁଁ ଶପଥ କରୁଛି ମୁଁ ମଦ ନା ମୁଁ ଏମିତି ଛାଡ଼ି ହବନି ମୁଁ ଶୁଣ ତମେ କଥା ହେଲା ମୁଁ ଛାଡ଼ିଦେଲି ବେଳେ ବେଳେ ପିଇ ଯାଉ ବେଳେ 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 ମାନେ ଅତି ଦୁଃଖ ନେଇକି ମୁଁ ପିଇଦେବି ଆଚ୍ଛା ଠିକ ଅଛି ଦୁଃଖରେ ଡେଲି ସ୍ତ୍ରୀ ଯୋଉ ଟର୍ଚର କରୁଛି ସହ୍ୟ କରିବନି ଦୁଃଖରେ ମୁଁ ଟିକେ ପିଇ ହଉ ଦୁଃଖରେ ପିଇ କିନ୍ତୁ ସବୁବେଳେ ପିଉନି ଆଉ ଗୋଟେ କାରଣରେ ଆଉ ଗୋଟେ ଅତି ଖୁସି ହେଲେ ମୁଁ ପିଇବି ତା ମାନେ ସୁଖ ଦୁଃଖ ଲଗା ଜୀବନ ତା ମାନେ ଡେଲି ପିଇବ ଆଉ କ'ଣ ଏଟା ବାୟାଟା ବାୟାଟା।